बिग ब्रेकिंग को स्वागत करुच्छी मु शांतिभूषण आम जा बड़ बड़ खबर को जो लोकायुक्त पाखे आज पुणि हाजर होती दुई वरिष्ठ आईएएस हेमंत शर्मा और जामिन षडंगी। हेमंत शर्मा हूँ शिल्प सचिव और जामिन षडंगी हूँ ओडिशा औषध निगम एम डी एवं मास्क और पीपी किट किणा दुर्नीति जो अभियोग थी लोकायुक्त पाखे द्वितीय बार हाजर होती दुई वरिष्ठ अधिकारी एवं मूल कथा हो प्रथम जितेबाला मानक कहुत हाजर होगा अगस्ट 11 तारीख दिन एम हाजर हो नथिले परवर्त समय लोकायुक्त तागिद करते सेप्टेम्बर 14 में प्रथम थर पर हाजिर हो से पक्ष रखी थे कितने से गणमाध्यम आगे कौन उत्तर रखी नथिले। द्वितीय बार पुणी से हाजर होगा कहुला आज और आज दुई अधिकारी हेमंत शर्मा और जामिन षडंगी आज हाजर होते लोकायुक्त पाखे और जो आवेदनकारी जी थे सुदर्शन दास आवेदन आधार में ही लोकायुक्त शुणी करते बड़ खबर हो प्रसंग में वर्तमान मुख्य शासन सचिव को पक्ष रखा कहेतु परचेज कमिटी को लेकिन द्वंद्व थी परचेज कमिटी कहीं भंगागला से नहीं लोकायुक्त पाखे आवेदन करते आवेदनकारी प्रथम मुझे चाहूँगी आपको शुणापे जो आवेदनकारी सुदर्शन दास से निर्दिष्ट भाव में आज से कौन पक्ष रखी थे लोकायुक्त कौन कही आसतु तक मुहर प्रथम शुणा एवं मान्यवर लोकायुक्त मत कहले आपर जो रिप्लाई को पढ़ंतु एवं 23 तारीख रे चीफ सेक्रेटरी जो देबे तांकर रिप्लाई देबे ए रिप्लाई को आधार करके आपणकर जहाँ अच्छे आप कहतु तापर आम फाइनाल शुणाणी एवं जो कथा गुड़िक मौलिक कथा मुझे उठेली मान्यवर लोकायुक्त पाखरे जे जो समय आम राज्य मेडिकल कॉर्पोरेशन 16 टंकारे मास्क किनिछि सही समय रे केमिति अन्य राज्य माने किए 1.5 टंका किए 4 टंका किए 8 टंका रेट रे केमिति किनले अन्य राज्य माने एवं यूनियन टेरिटरी माने सही प्रश्न मौलिक प्रश्न मु आउ थरे माननीय लोकायुक्त पाखे उत्थापन कली हेई नाही सेथि पई माननीय लोकायुक्त उठेले प्रश्न जे काही कि मझिरे चेंज हैला कमिटी एक्चुअली प्रथम जो कमिटी होता से कमिटी प्रथम हेल्थ एंड फैमिली वेलफेयर डिपार्टमेंट से कमिटी करते से हेल्थ एंड फैमिली वेलफेयर डिपार्टमेंट ही से कमिटर एक्चुअली अध्यक्ष रहा कथा किंतु परवर्ती अवस्था हेमंत शर्मा किभली भाव में से परचेजिंग कमिटर चेयरमैन हेले यही कथा गोटे सन्देह सृष्टि कर लोकों भितर एवं जो कि मान्यवर लोकायुक्त चीफ सेक्रेटरी को तदंतर परिसरभुक्त को आणिकी जे कौ परिप्रेक्षी रे हेमंत शर्मा परचेजिंग कमिटर चेयरमैन हेले ताकू से प्रश्न करचंती। निश्चित भाव में आप शुणुते सुदर्शन दास जे आवेदनकारी से कहते कौ कंडीशन रे परचेज कमिटी को बदलागला और लोकायुक्त पाखे से जो आवेदन करते से आवेदन को आधार कर मुख्य शासन सचिव को नोटिस जीव और मुख्य शासन सचिव यार उत्तर रखिए परवर्त शुणी हे 23 नवेम्बर में एवं निर्दिष्ट भाव में जदि आप देखिए यही प्रसंग को नहीं वर्तमान राज्य राजनीति पुणी सरगरम हो पूर्व आप जानते विरोधी या घेरी सरकार को विशेषकर जितेबले 10 टंकार मास्क को 16 टंकार किणागला और कहीं किणागला परचेज कमिटी किए रहा कथा और कहीं परचेज कमिटी हेमंत शर्मा रही नहीं प्रश्न उठीला जो परचेज कमिटी रही परचेज कमिटी स्वास्थ्य विभाग जो सचिव से रहा कथा कितु हेमंत शर्मा कहीं से परचेज कमिटर मुख्य रही जितेबाला बिवाद है से हेमंत शर्मा को बदलागला एवं परवर्ती समय यह बिवाद बढ़ला और राजनीतिक दल मैंने सरकार को घेरिले वर्तमान रोशन नथों पाखु जी रोशन नथ लोकायुक्त ऑफिस पाखे अच्छा कार्यालय पाखे अच्छा आज स्थित से कहे आज शुणी बेले प्रकृत में कौन होता एवं पक्ष रखी थे सुदर्शन दास दुईज आईएएस ऑफिसर आसते हेमंत शर्मा और जामिन षडंगी से कौन पक्ष रखी थे से कौन पक्ष रखते रोशन नथों पाखु जी और रोशन नथों पाखु जाना विशेषकर आज जो शुणी होता से शुणी में दुई वरिष्ठ आईएएस अधिकारी से कौन पक्ष रखते रोशन जदि आप शुणिपारे आज कौन पक्ष रखते सेप्टेम्बर 14 में प्रथम से हाजर होते से गणमाध्यम को आभोड करते कौन से उत्तर दे नथिले किंतु आज जब शुणी होता लोकायुक्त पाखे ये दुई वरिष्ठ आईएएस अधिकारी आज कौन पक्ष रखते रोशन देखो शांति प्रथम थर तो मुझे कहकर चाहिए जो प्रथम शुणी होता उभयों नोटिस उभय अगस्ट मसरे हाजिर होन लोकायुक्त तागिद करते सेप्टेम्बर 14 तारीख में उभय वरिष्ठ आई अफिसर हेमंत शर्मा जी परचेजिंग कमिटर मुख्य थे जामिन षडंगी जी औषध निगम चेयरमैन अच्छा उभय हाजिर होते उभय निजर पक्ष रखी थे आपको मन थी उभय जाक निजर पक्ष रखी थे जामिन षडंगी निजर जो उत्तर रखी थे से दर्शाई थे जहाँ किसी भी किणा बिका हो जो मंत्रिस्तरीय कमिटी गठन होता
ଏବଂ ଯେଉଁ ପର୍ଚେଜିଂ କମିଟି ଗଠନ ହୋଇଥିଲା ତାଙ୍କର ତତ୍ତ୍ୱାବଧାନରେ ସେସବୁ ହୋଇଛି ଏବଂ ତାଙ୍କର ଯାହା ଅର୍ଡ଼ର ଥିଲା ଯେଉଁ ଔଷଧ ନିଗମ ଅଛି କେବଳ ତାଙ୍କର ଅର୍ଡ଼ରକୁ ଫଲୋ କରିଛି। ଆଜି ଦ୍ୱିତୀୟ ଥର ପାଇଁ ଉଭୟ IAS ଅଫିସର ହାଜର ହୋଇଥିଲେ ଏବଂ ଉଭୟ ମଧ୍ୟ ନିଜର ପକ୍ଷ ରଖିଥିଲେ। ଯିଏ ଆବେଦନକାରୀ ଅଛନ୍ତି ସୁଦର୍ଶନ ଦାସ ସିଏ ମଧ୍ୟ ନିଜର ପକ୍ଷ ରଖିଥିଲେ କିନ୍ତୁ ସୁଦର୍ଶନ ଦାସଙ୍କ ପକ୍ଷରୁ ଯାହା ପ୍ରତିକ୍ରିୟା ଆସିଛି ଯେ ଉଭୟ IAS ଅଫିସରକୁ ଦୁଇଟି ମୁଖ୍ୟ ଜିନିଷକୁ ନେଇ ଲୋକାୟୁକ୍ତ ପ୍ରଶ୍ନ କରିଥିଲେ ଯାହାର ଉତ୍ତର ଉଭୟଙ୍କ ପାଖରେ ନଥିଲା। ଦୁଇଟି ଯେଉଁ ବଡ଼ ପ୍ରଶ୍ନ ହେଉଛି ଗୋଟେ ହେଉଛି ଯେଉଁ ପର୍ଚେଜିଂ କମିଟି ଯେଉଁ ତିଆରି ହୋଇଥିଲା ତା'ର ମୁଖ୍ୟ କାହିଁକି ବଦଳିଲେ ଏବଂ କିଏ ବଦଳେଇଲା ପର୍ଚେଜିଂ କମିଟିକୁ କିଏ ବଦଳେଇଲା। ଯାହା ବର୍ତ୍ତମାନ ଯାହା ଖବର ଅଛି ଯେ ଉଭୟ IAS ଅଫିସର ହେମନ୍ତ ଶର୍ମା ନିଜ ଉତ୍ତରରେ କହିଥିଲେ ଯେ ଯାହା ବି ପର୍ଚେଜିଂ କମିଟି ତିଆରି ହେବା କଥା ହୁଅନ୍ତୁ କିମ୍ବା କମିଟିକୁ ବଦଳା ଯିବା କଥା କୁହନ୍ତୁ ତାହା କେବଳ ମୁଖ୍ୟ ଶାସନ ସଚିବଙ୍କର ତତ୍ତ୍ୱାବଧାନରେ ହୋଇଛି। ତେଣୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କୁ ଲୋକାୟୁକ୍ତ ନୋଟିସ୍ କରିଛନ୍ତି ଏବଂ 23 ତାରିଖ ଭିତରେ ତାଙ୍କୁ ଉତ୍ତର ରଖିବା ପାଇଁ କୁହାଯାଇଛି। ଆବେଦନକାରୀ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଆପଣ ଆବେଦନର ଆଜି ଶୁଣାଣି ହୋଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ଦୁଇ ବରିଷ୍ଠ IAS ଅଫିସର ଆଜି ହାଜର ହୋଇଥିଲେ, ତାଙ୍କ ତରଫରୁ ସେମାନେ କ'ଣ ଉତ୍ତର ରଖିଥିଲେ? କାହିଁକିନା ପ୍ରିଭିୟସ୍ ଥର ଉତ୍ତର ଆମେ ଦେଖିଛୁ, ସେ କହିଥିଲେ ଯେ ମନ୍ତ୍ରୀସ୍ତରୀୟ କମିଟି ଏବଂ ଯେଉଁ ପର୍ଚେଜିଂ କମିଟି ତାଙ୍କ ଯାହା ଅର୍ଡ଼ର ରହିଛି ଯେଉଁ ଔଷଧ ନିଗମ କେବଳ ତାକୁ ଫଲୋ କରିଛି। ଆଜି ସେମାନେ କ'ଣ ପ୍ରଶ୍ନ ରଖିଥିଲେ ଏବଂ ତାଙ୍କୁ ଲୋକାୟୁକ୍ତ କ'ଣ କ'ଣ ପ୍ରଶ୍ନ କରିଥିଲେ? ଆଜି ମାନବ ଲୋକାୟୋଗ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦୁଇ ଅଧିକାରୀଙ୍କୁ କରିଛନ୍ତି, ହେମନ୍ତ ଶର୍ମାଙ୍କୁ ଏବଂ ଜାମିନୀ ଷଡ଼ଙ୍ଗୀଙ୍କୁ, ଯେ କେଉଁ ପରିପ୍ରେକ୍ଷୀରେ କିଏ ଏବଂ କାହିଁକି ଯେଉଁ ପର୍ଚେଜ୍ କମିଟି ହୋଇଥିଲା ଏମର୍ଜେନ୍ସି ସମୟରେ ସେ ପର୍ଚେଜ୍ କମିଟିକୁ ବଦଳାଗଲା ଏବଂ ତା'ର ଚେୟାରମ୍ୟାନ୍କୁ ବଦଳାଗଲା ଏବଂ ତାକୁ ଅପସାରଣ କରାଗଲା, କ'ଣ ପାଇଁ କେଉଁ ପରିପ୍ରେକ୍ଷୀରେ ଏମିତି ହେଲା, ଯେଉଁଟାକୁ ନେଇକି କି ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲା ଯେ ଏଇ ମାସ୍କ କିଣାରେ, PPE କିଟ୍ କିଣାରେ, ଅନ୍ୟାନ୍ୟ ନେବୁଲାଇଜର କିଣାରେ, ଅନ୍ୟାନ୍ୟ ବିଭିନ୍ନ ଯନ୍ତ୍ରପାତି କିଣାରେ ଦୁର୍ନୀତି ହୋଇଛି ବୋଲି ଗୋଟେ କଥାଟା ଗୋଟେ ସନ୍ଦେହ ଘେରକୁ ଆସିଲା ଲୋକଙ୍କ ଭିତରେ କେଉଁ ପରିପ୍ରେକ୍ଷୀରେ ହେଲା। ଏବଂ ଉତ୍ତରରେ ଶ୍ରୀଯୁକ୍ତ ହେମନ୍ତ ଶର୍ମା ଏବଂ ଶ୍ରୀମତୀ ଦାମିନୀ ଷଡ଼ଙ୍ଗୀ ରଖିଲେ ଯେ ଚିଫ୍ ସେକ୍ରେଟେରୀଙ୍କର ଅର୍ଡ଼ରରେ ଏଇଟା ପରିବର୍ତ୍ତନ ହୋଇଛି। ତ ସେଇଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଲେ ମାନ୍ୟବର ଲୋକାୟୋଗ ଯେ ଚିଫ୍ ସେକ୍ରେଟେରୀଙ୍କୁ ଏଇ ତଦନ୍ତ ପରିସରଭୁକ୍ତ କଲେ ଏବଂ ତାଙ୍କଠୁ କୈଫତ ବା ଜବାବ ମାଗିଲେ ଏବଂ ଆସନ୍ତା 23 ତାରିଖରେ ତାଙ୍କୁ ଏଇ ଜବାବ ଦାଖଲ କରିବା ପାଇଁ କହିଲେ। ଏବଂ ମୁଁ ମଧ୍ୟ ସେଇ ଶୁଣାଣି ଅବସରରେ ସେଇ ମୌଳିକ ପ୍ରଶ୍ନ ଆଉ ଥରେ କଲି ଯେ କେଉଁ ପରିପ୍ରେକ୍ଷୀରେ କାହିଁକି ଆମ ରାଜ୍ୟ ସରକାର 16 ଟଙ୍କାରେ ମାସ୍କ କିଣିଲେ ଯେତେବେଳେ ଅନ୍ୟ ରାଜ୍ୟମାନେ ଆମ ଦେଶର ଅନ୍ୟ ରାଜ୍ୟମାନେ କିଏ 2 ଟଙ୍କା, କିଏ 2.5 ଟଙ୍କା, କିଏ 7 ଟଙ୍କା, କିଏ ମ୍ୟାକ୍ସିମମ୍ 8 ଟଙ୍କା ଭିତରେ ସେମାନେ ଟ୍ରିପଲ୍ ଲେୟାର୍ ମାସ୍କ କିଣିଛନ୍ତି, ଆମେ କାହିଁକି 16 ଟଙ୍କାରେ ଆମ ସରକାର କିଣିଲେ? ଏଇ ଯେଉଁ ମୌଳିକ ପ୍ରଶ୍ନ ବାବୁଙ୍କୁ ଏକଥା ପଚାରନ୍ତୁ, କଥା ସେ ଉଠାଉଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ନେଇକି ସେ ଏ ବାବଦରେ ଗଣମାଧ୍ୟମକୁ ଅନେକବାର କହିଛନ୍ତି ଯେ 10 ଟଙ୍କାର ମାସ୍କକୁ 16 ଟଙ୍କାରେ କିଣାଗଲା, ଯେତେବେଳେ ଅନ୍ୟ ରାଜ୍ୟମାନେ କମ୍ ରେଟ୍ରେ କିଣିଲେ ଓଡ଼ିଶା ସରକାର କାହିଁକି ଅଧିକ ରେଟ୍ରେ କିଣିଲେ? ଏବଂ ତାର ଉତ୍ତର ଆଜି ଲୋକାୟୁକ୍ତଙ୍କ ପାଖରେ ଜାମିନୀ ଷଡ଼ଙ୍ଗୀ କ'ଣ ରଖିଥିଲେ ବା ହେମନ୍ତ ଶର୍ମା କ'ଣ ରଖିଥିଲେ? ରୋଶନ, ଟିକେ ଆପଣ ପଚାରନ୍ତୁ, ତାପରେ ଆମେ ହିୟରିଂ କରିବା। ମୋର ବିଶ୍ୱାସ ଯେ ମାନବର ଲୋକାୟୁକ୍ତ ବଡ଼ କଥା ହେଉଛି, ବାରମ୍ବାର ଚର୍ଚ୍ଚା ହେଉଥିଲା, ଆପଣମାନେ ମଧ୍ୟ ବାରମ୍ବାର ପ୍ରେସ୍ ମିଟ୍ କରି କହିଥିଲେ ଯେ 10 ଟଙ୍କାର ମାସ୍କକୁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଥିଲା ଯେ 10 ଟଙ୍କାରୁ ଉର୍ଦ୍ଧ୍ୱ କୌଣସି ସରକାର କିଣିପାରିବେନି, ସେଭଳି ପରିସ୍ଥିତିରେ ରାଜ୍ୟ ସରକାର 16 ଟଙ୍କାରେ ମାସ୍କ କିଣିଥିଲେ ଏବଂ ବାରମ୍ବାର ତାକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନମାନରେ ଘେରିଛନ୍ତି, ଗୋଟେ ତାମିଲ କମ୍ପାନୀକୁ ଅହେତୁକ ଅନୁକମ୍ପା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏଭଳି ସ୍ଥିତିରେ ଲୋକାୟୁକ୍ତ କିଛି ପ୍ରଶ୍ନ କରିଛନ୍ତି ଯେ 10 ଟଙ୍କାର ମାସ୍କକୁ କାହିଁକି 16 ଟଙ୍କାରେ କିଣାଗଲା, ସେ ନେଇ ଉଭୟ IAS ଅଫିସରଙ୍କର ଉତ୍ତର କ'ଣ ଥିଲା? ତେଣୁ ଆଜି ସେ ବିଷୟରେ ଆଲୋଚନା, ମୋ ପିଟିସନରେ ଯାହା ମୁଁ କହିଥିଲି 10 ଟଙ୍କା ସରକାର କହିନାହାନ୍ତି, ଥରେ କହିଲେ 10 ଟଙ୍କା, ଗୋଟେ ନୋଟିଫିକେସନରେ କହିଲେ କେନ୍ଦ୍ର ସରକାର, ଆଉ ଗୋଟେ ନୋଟିଫିକେସନରେ 16 ଟଙ୍କା କହିଲେ, କିନ୍ତୁ 10 ଟଙ୍କା ହଉ ବା 16 ଟଙ୍କା ହଉ ଏଗୁଡ଼ିକ ହେଉଛି ରିଟେଲ୍ ପ୍ରାଇସ୍, ଏଗୁଡ଼ିକ ହୋଲସେଲ୍ ପ୍ରାଇସ୍ ନୁହଁ, ମନେ ରଖନ୍ତୁ ଯେଉଁଟାକି ମୁଁ ଉଠେଇଛି ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ। 16 ଟଙ୍କା ଯଦି ହେଉଛି ରିଟେଲ୍ ପ୍ରାଇସ୍, ଆପଣ ଯେତେବେଳେ ବଲ୍କରେ କିଣୁଛନ୍ତି 30 ଲକ୍ଷ ମାସ୍କ, ଆପଣ କ'ଣ ବାର୍ଗେନିଂ କଲେନି? ଟଙ୍କାଟେ କମେଇ ପାରିଲେନି? 50 ପଇସା କମେଇ ପାରିଲେନି? ତେଣୁ ଏଇ ଯେଉଁ କଥା, ଯେଉଁ 16 ଟଙ୍କା କଥା କହୁଛନ୍ତି କେନ୍ଦ୍ର ସରକାରଙ୍କ, ଏଇଥିରେ ଲେଖିଛନ୍ତି ସେ, ମାନେ ଦେଇଛନ୍ତି ଜବାବରେ ଯେ ଆମକୁ କେନ୍ଦ୍ର ସରକାର କହିଲେ 16 ଟଙ୍କା ହେଉଛି ମାସ୍କର ରେଟ୍। ସେ ରେଟ୍ କ'ଣ? ରେଟ୍ ହେଉଛି ଆପଣଙ୍କର ରିଟେଲ୍ ପ୍ରାଇସ୍, ମ୍ୟାକ୍ସିମମ୍ ପ୍ରାଇସ୍, ନଟ୍ ଦି 16 ଟଙ୍କାରେ କିଣିବ ବୋଲି ନୁହଁ। କିନ୍ତୁ ଆମ ସରକାର କ'ଣ କଲେ, 16 ଟଙ୍କାରେ କିଣିଲେ ରିଟେଲ୍ ପ୍ରାଇସ୍ ଯାହା, ତାକୁ 16 ଟଙ୍କାରେ 30 ଲକ୍ଷ ମାସ୍କ କିଣିଲେ। ଅର୍ଥ ମୁଁ କହିବାକୁ ଚାହେଁ,
ଏଠି ସରକାର ଚାହିଁଥିଲେ ବାର୍ଗେନିଂ କରିଥିଲେ ଟଙ୍କେ ଦୁଇ ଟଙ୍କା ତ କମେଇ ପାରିଥାନ୍ତେ, ଛାଡ଼ ଦିଅନ୍ତୁ। ଅନ୍ୟମାନେ କିଣିଛନ୍ତି 7 ଟଙ୍କା 8 ଟଙ୍କା 2 ଟଙ୍କା 2.5 ଟଙ୍କାରେ କିଣିଛନ୍ତି, ଛାଡ଼ ଦିଅନ୍ତୁ ସେ କଥାଟା, ମୁଁ କ'ଣ କହୁନି। ଆପଣ 16 ଟଙ୍କା ରିଟେଲ୍ ପ୍ରାଇସ୍, ସେ ରିଟେଲ୍ ପ୍ରାଇସ୍ ଆପଣ କିଣିବେ, ଟଙ୍କା କେହି କମେଇ ପାରିବେନି। ଏଇ ଯେଉଁ ପ୍ରଶ୍ନ, ଏଇ ମୌଳିକ ପ୍ରଶ୍ନ ମୁଁ ଆଜି ମଧ୍ୟ ଉତ୍ଥାପିତ କଲି ଯେ କ'ଣ ପାଇଁ ଦେଶର ରାଜ୍ୟର ଲୋକଙ୍କର ପଇସାକୁ ଆପଣ ବର୍ବାଦ କଲେ, ହରଲୁଟ୍ କଲେ, କ'ଣ ପାଇଁ କଲେ। ଆଜି ଆପଣଙ୍କର ଯେଉଁ ପୂର୍ବରୁ ମଧ୍ୟ ପ୍ରଶ୍ନ କରିଥିଲେ, ଆଜି ସ୍ୱାସ୍ଥ୍ୟ ସଚିବଙ୍କ ତରଫରୁ ଆପଣଙ୍କୁ କିଛି ଆନ୍ସର ଆସିଛି, କ'ଣ ସେ ବିଷୟରେ କ'ଣ ସ୍ପେସିଫିକାଲି ଉଲ୍ଲେଖ ଅଛି ସେ ନେଇ କିଛି ଆପଣ? ସ୍ୱାସ୍ଥ୍ୟ ସଚିବଙ୍କ ଯେଉଁ ଦେଇଛନ୍ତି ଯେଉଁ ରିପ୍ଲାଏ, ମୁଁ ତାକୁ ପଢ଼ୁଥିଲି, ସବୁ ପଢ଼ା ସାରିନି, ପଢ଼ିବି ଦେଖିବି। ସେ ଗୋଟେ କେଉଁ ଦିନ କେଉଁ କମିଟି ହୋଇଛି, କେଉଁ ଦିନ କେଉଁ କମିଟି କ'ଣ କିଣିବା ପାଇଁ ନିଷ୍ପତ୍ତି କରିଛନ୍ତି ତାର ଗୋଟେ ତାଲିକା ଦେଇଛନ୍ତି ସିଏ ତାଙ୍କର ରିପ୍ଲାଏରେ, ଏବଂ ସେ ରିପ୍ଲାଏଟାକୁ ମୁଁ ଅନୁଧ୍ୟାନ କରିବି। ଏବଂ ବାସ୍ତବରେ ସେହି ସମୟରେ ଅନ୍ୟମାନେ ଯେଉଁ ଅନ୍ୟ ରାଜ୍ୟମାନେ କ'ଣ କିଣିଛନ୍ତି, କେତେରେ କିଣିଛନ୍ତି, ତାର ମଧ୍ୟ ଗୋଟେ କମ୍ପାରେଟିଭ୍ ଆନାଲିସିସ୍ ମୁଁ କରିବି ଏବଂ କରିକି ମୁଁ ଆପଣମାନଙ୍କ ଗଣମାଧ୍ୟମକୁ ଆସିବି। ଏବଂ ସୁଦର୍ଶନ ବାବୁ ଏକଥା ପଚାରନ୍ତୁ, ଯଦି ଦୁଇ ବରିଷ୍ଠ IAS ଅଧିକାରୀ କହୁଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ସବୁକିଛି ହୋଇଥିଲା ଏବଂ ମନ୍ତ୍ରୀସ୍ତରୀୟ କମିଟିର ଅନୁମୋଦନ ଥିଲା, ଯାହା ନିଷ୍ପତ୍ତି ସରକାରଙ୍କ ନିଷ୍ପତ୍ତି ସେମାନଙ୍କର କୌଣସି ଭୁଲ ନାହିଁ, ତାହେଲେ ବର୍ତ୍ତମାନ ଲୋକାୟୁକ୍ତଙ୍କ ପାଖରେ ଯେଉଁ ଶୁଣାଣି ଚାଲିଛି, ଯଦି ସରକାର ତଥ୍ୟ ଦିଅନ୍ତି ଯେ ନିଷ୍ପତ୍ତି ଯାହା ହୋଇଥିଲା ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ହୋଇଥିଲା, ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ ଲୋକାୟୁକ୍ତଙ୍କ ପାଖରେ? ସାର୍, ଗୋଟେ ବଡ଼ କଥା ହେଉଛି, ଯଦି ପୁରା ବିବାଦକୁ ଆମେ ଦେଖିବା, ଯେ ଔଷଧ ନିଗମର ଚେୟାରମ୍ୟାନ୍ ଅଛନ୍ତି ଯାମିନୀ ଷଡ଼ଙ୍ଗୀ ଏବଂ ହେମନ୍ତ ଶର୍ମା, ଦୁଇ ଜଣ ପ୍ରଥମେ ବିବାଦ ଭିତରକୁ ଆସିଥିଲେ, ବର୍ତ୍ତମାନ ଚେର ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ମିଳିଲାଣି ଏବଂ ମୁଖ୍ୟ ଶାସନ ସଚିବକୁ ଲୋକାୟୁକ୍ତ ତଦନ୍ତ ପରିସରଭୁକ୍ତ କଲେଣି। ପୂର୍ବରୁ ଯେଉଁ ଉତ୍ତର ଦୁଇ ଜଣ ରଖିଥିଲେ, ଯାମିନୀ ଷଡ଼ଙ୍ଗୀ ଉତ୍ତର ସ୍ପଷ୍ଟ ଦର୍ଶାଇଥିଲେ ଯେ ମନ୍ତ୍ରୀସ୍ତରୀୟ କମିଟିର ଅର୍ଡ଼ର ଅନୁସାରେ ସେ କେବଳ ତା'ର ଅନୁପାଳନ କରିଛନ୍ତି, ଏବଂ ଯଦି ଆପଣଙ୍କୁ ଲାଗୁଛି କି ଯେ ଆଗକୁ ମନ୍ତ୍ରୀସ୍ତରୀୟ କମିଟି ବି ଏହି ତଦନ୍ତ ଭିତରକୁ ଟଣା ହେଇପାରନ୍ତି, ଯଦି ତାଙ୍କୁ ତଦନ୍ତ ପରିସର ଭିତରକୁ ଟଣାଯାଏ ତେବେ ଲୋକାୟୁକ୍ତଙ୍କର ନେକ୍ସଟ ଆଭିମୁଖ୍ୟ କ'ଣ ରହିବ? ଦେଖନ୍ତୁ, ମୁଁ ଜାଣିଲି ଲୋକାୟୁକ୍ତ କାହା କାହାକୁ ନେବେ ତଦନ୍ତ ପରିସରଭୁକ୍ତ କରିବେ, କିନ୍ତୁ ମୋର ପିଟିସନରେ ମୁଁ ପ୍ରଥମରୁ ଉଲ୍ଲେଖ କରିଥିଲି ଦୁଇଟା କଥା। ଗୋଟେ କଥା ହେଉଛି ଯେ ମନ୍ତ୍ରୀସ୍ତରୀୟ ଯେଉଁ କମିଟି ହୋଇଛି ସେ କମିଟି ମଧ୍ୟ ଏଥିପାଇଁ ଉତ୍ତରଦାୟୀ, ଏବଂ ଯେଉଁଦିନ ଆମ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କାଗଜ ଦେଖାଇଲେ, ଗଣମାଧ୍ୟମ ସାମ୍ନାରେ କହିଲେ ଆମକୁ କେନ୍ଦ୍ର ସରକାର ଦେଇଛନ୍ତି ଅର୍ଡ଼ର 16 ଟଙ୍କାରେ କିଣିବା ପାଇଁ, ସେହି ଦିନ ମଧ୍ୟ ସେ କଥାକୁ ମଧ୍ୟ ମୁଁ ପିଟିସନରେ ଉଲ୍ଲେଖ କରିଛି ଯେ ମନ୍ତ୍ରୀ ମିସ୍ଲିଡ୍ କରୁଛନ୍ତି, ଲୋକଙ୍କୁ ମିସ୍ଲିଡ୍ କରୁଛନ୍ତି ଏବଂ ତାଙ୍କ ଡିପାର୍ଟମେଣ୍ଟକୁ ମିସ୍ଲିଡ୍ କରୁଛନ୍ତି, ଏବଂ ସେଇଠୁ ଗୋଟେ ଦୁର୍ନୀତିର ଗନ୍ଧ ବାହାରୁଛି ଯେ ମନ୍ତ୍ରୀ ନିଜେ ଡିଫେଣ୍ଡ କରୁଛନ୍ତି ତାଙ୍କର ଭୁଲଟାକୁ, ସରକାର ଅଫିସରମାନଙ୍କର ଯେଉଁ ଭୁଲଟାକୁ ଡିଫେଣ୍ଡ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ। ଏବଂ ଦ୍ୱିତୀୟ ଜିନିଷ ମଧ୍ୟ ମୁଁ ଆଣିଛି, କହିଛି ମଧ୍ୟ ବାରମ୍ବାର, ଯେଉଁଦିନ ହେମନ୍ତ ଶର୍ମା କହିଲେ ଯେ ମୋତେ ମୁଖ୍ୟମନ୍ତ୍ରୀ ବ୍ଲାଙ୍କ ଚେକ୍ ଦେଇଛନ୍ତି ମୁଁ କିଣିବା ପାଇଁ ଯେଉଁ ଜିନିଷପତ୍ର, ଯେଉଁଦିନ ମୁଖ୍ୟମନ୍ତ୍ରୀ କଥା କହିଲେ ସେଇ ଦିନ ହିଁ ଆମେ କହିଛୁ ଯେ ଏଇ ଯେଉଁ କଥାଟା ଏଇଟା ଅସଙ୍ଗତ କଥା, ଏବଂ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ଏଇଟା ସଂଯୋଗ କରାଉଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ତଦନ୍ତର ପରିସର ଶେଷରେ ଖାଲି ପଚାରନ୍ତୁ ଯେ ମନ୍ତ୍ରୀସ୍ତରୀୟ କମିଟିରେ ସ୍ୱାସ୍ଥ୍ୟମନ୍ତ୍ରୀ ସିନା ଗଣମାଧ୍ୟମକୁ କହିଥିଲେ, କିନ୍ତୁ ସେଇ ମନ୍ତ୍ରୀସ୍ତରୀୟ କମିଟିରେ ଅର୍ଥମନ୍ତ୍ରୀ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ଯଦି ମନ୍ତ୍ରୀସ୍ତରୀୟ କମିଟିର ଅନୁମୋଦନ ସବୁକିଛି ହୋଇଥିବ ତାହେଲେ ତ ନିଶ୍ଚିତ ଭାବରେ ସରକାର ହିଁ ଦାୟୀ ବୋଲି କୁହାଯିବ। ସୁଦର୍ଶନ ବାବୁ ସେଇ ଶେଷରେ ସେଇ ପ୍ରଶ୍ନ ପଚାରନ୍ତୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ପୁରା ବିବାଦକୁ ନେଇ ଯଦି ମୁଖ୍ୟ କଥା ଆମେ କହିବା, ମନ୍ତ୍ରୀସ୍ତରୀୟ କମିଟି ଯେଉଁ ରହିଛି ତାହା ହିଁ ସର୍ବୋପରି ରହିଛି, କାରଣ ଯେଉଁ କେତେ ମାସ୍କ କିଣାଯିବ, କେତେ ଟଙ୍କାର ଅନୁମୋଦନ ହେବ, ତାହା ମନ୍ତ୍ରୀସ୍ତରୀୟ କମିଟି ହାତରେ ଥିଲା। ଏବଂ ପୂର୍ବରୁ ମଧ୍ୟ ଯାମିନୀ ଷଡ଼ଙ୍ଗୀ ନିଜ ଉତ୍ତରରେ ଦର୍ଶାଇ ସାରିଛନ୍ତି ଯେ ସବୁକିଛି ମନ୍ତ୍ରୀସ୍ତରୀୟ କମିଟିର ଅନୁମୋଦନ ହିସାବରେ ରହିଛି। ମୁଁ ଶେଷ ପ୍ରତିକ୍ରିୟା ସୁଦର୍ଶନ ଦାସଙ୍କୁ ଜାଣିବାକୁ ଚାହିଁବି। ସାର୍, ବର୍ତ୍ତମାନ ଯଦି ଦେଖିବା ଯେ ଯଦି ଆପଣଙ୍କର ପିଟିସନ ଅନୁସାରେ ମନ୍ତ୍ରୀସ୍ତରୀୟ କମିଟି ଉତ୍ତରଦାୟୀ ଏବଂ ଯାହା ଯାମିନୀ ଷଡ଼ଙ୍ଗୀ ମଧ୍ୟ ଉତ୍ତରରେ ଦର୍ଶାଇଛନ୍ତି ଯେ ମନ୍ତ୍ରୀସ୍ତରୀୟ କମିଟି ହିଁ ରେକମେଣ୍ଡ କରିଥିଲେ, ଯଦି ବାସ୍ତବରେ ମନ୍ତ୍ରୀସ୍ତରୀୟ କମିଟିରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଥିଲେ, ଅନ୍ୟ ମଧ୍ୟ କିଛି ବରିଷ୍ଠ ମନ୍ତ୍ରୀ ଥିଲେ, ଯଦି ଏ କମିଟି ହିଁ ବାସ୍ତବରେ ରେକମେଣ୍ଡ କରିଥିବ ତାହେଲେ ତ ପୁରା ସରକାର ଆମେ ଯଦି ଦେଖିବା ତଦନ୍ତ ପରିସର ଭିତରକୁ ସାମିଲ ହୋଇଯାଉଛି ଏବଂ ଘୋଟାଲା ପଛରେ ପୁରା ସରକାର ଥିବା ମଧ୍ୟ ସାମ୍ନାକୁ ଆସିବ। ମୁଁ ତ ସାର୍ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ମନ୍ତ୍ରୀସ୍ତରୀୟ କମିଟି ଯେତେବେଳେ ଏଥିରେ ଇନଭଲ୍ଭ ଅଛନ୍ତି ତା ଅର୍ଥ ହେଉଛି ସରକାର ହିଁ ଇନଭଲ୍ଭ ଅଛନ୍ତି। ଏବଂ ଯେତେବେଳେ ମୁଁ କହୁଛି ଯେ ଜଣେ ସେକ୍ରେଟେରୀ ଯିଏ ପର୍ଚେଜ କମିଟିର ଚେୟାରମ୍ୟାନ୍ ହେମନ୍ତ ବାବୁ କହୁଛନ୍ତି ଯେ ମୋ ପାଖରେ ମୁଖ୍ୟମନ୍ତ୍ରୀଙ୍କର ବ୍ଲାଙ୍କ ଚେକ୍ ଅଛି,
ସେହି ଜାଗାରେ ମୁଁ କହିବାକୁ ଚାହେଁ ଯେ ଖାଲି ସରକାର ନୁହଁ, ସରକାରର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ ଏଥିରେ ସମ୍ପୃକ୍ତ। ଏଇଥିପାଇଁ ତାଙ୍କର ଜଣେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ ସମ୍ପୃକ୍ତ ବୋଲି ଅଭିଯୋଗ ହେଉଛି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବେ, ଲୋକାୟୁକ୍ତ ତାଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି, ନଭେମ୍ବର 13 ପରବର୍ତ୍ତୀ ଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ରୋଶନ। ବଡ଼ କଥା ହେଉଛି ଲୋକାୟୁକ୍ତଙ୍କ ପାଖରେ ଯେଉଁ ଶୁଣାଣି ହେବ ନଭେମ୍ବର 23, ସେଥିରେ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ନୋଟିସ୍ ହେଇଛି, ସେ ମଧ୍ୟ ତାଙ୍କର ପକ୍ଷ ରଖିବେ। ଯେହେତୁ ପର୍ଚେଜ୍ କମିଟିର ମୁଖ୍ୟ ସେତେବେଳେ ଥିଲେ ହେମନ୍ତ ଶର୍ମା, ଏବଂ ତାଙ୍କ ଅନୁମୋଦନରେ ହିଁ ଏ ପର୍ଚେଜ୍ କରାଯାଇଥିଲା। ମାସ୍କ ହେଉ, ପିପି କିଟ୍ ହେଉ, ଯେଉଁଥିରେ ଦୁର୍ନୀତିର ଗନ୍ଧ ବାରିଥିଲେ ବିରୋଧୀ, ଏବଂ ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ଆସିଥିଲା ସେ ତଥ୍ୟରେ ଏକଥା ଦର୍ଶାଯାଇଥିଲା ଯେ ତାମିଲନାଡ଼ୁର ଏକ କମ୍ପାନୀକୁ ସେଇଠୁ କିଣାଯାଇଥିଲା ମାସ୍କ, ଯେଉଁଠି ବିଷ୍ଣୁ ଡିସ୍ପୋଜାଲର ନାଁ ଆସିଥିଲା। 10 ଟଙ୍କାର ମାସ୍କକୁ 16 ଟଙ୍କା ସରକାର କିଣିଥିଲେ, ଅହେତୁକ ଅନୁକମ୍ପା ଦେଖାଯାଇଥିଲା ସେହି ନିର୍ଦ୍ଦିଷ୍ଟ କମ୍ପାନୀକୁ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ପିପି କିଟ୍ ଆସିଥିଲା, ସେ ପିପି କିଟ୍ ମଧ୍ୟ ରାସ୍ତାରେ ଠିଆ ହୋଇଥିଲା ଟ୍ରକ୍ଗୁଡ଼ିକ, ସେ ତାକୁ ସରକାର ଗ୍ରହଣ କରିନଥିଲେ, ବିବାଦ ବଢ଼ିଥିଲା, ଏବଂ ପରବର୍ତ୍ତୀ ସମୟ ସରକାର ତାକୁ ଗଣମାଧ୍ୟମରେ ଖବର ପ୍ରସାରିତ ପରେ ସରକାର ସେ ପିପି କିଟ୍କୁ କିଣିଥିଲେ। ବର୍ତ୍ତମାନ କଥା ହେଉଛି ଲୋକାୟୁକ୍ତ କି ପଦକ୍ଷେପ ନେବେ। ଲୋକାୟୁକ୍ତଙ୍କ ପାଖରେ ଦ୍ୱିତୀୟ ଥର ଶୁଣାଣି ବେଳେ ହାଜର ହୋଇଛନ୍ତି ହେମନ୍ତ ଶର୍ମା ଏବଂ ଜାମିନ ଷଡ଼ଙ୍ଗୀ, ଯଦିଓ ସେମାନେ ଗଣମାଧ୍ୟମ ଆଗରେ କିଛି କହିନାହାନ୍ତି, କିନ୍ତୁ ପକ୍ଷ ରଖିଲା ବେଳେ ଏକଥା କହିଛନ୍ତି ଯେ ପର୍ଚେଜ୍ କମିଟିର ଯେଉଁ ନିଷ୍ପତ୍ତି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ହିଁ ସବୁ କଥା କରାଯାଇଥିଲା। ତ ବର୍ତ୍ତମାନ ଲୋକାୟୁକ୍ତଙ୍କ ପାଖରେ ଯେଉଁ ମାମଲା ରହିଛି ସେଥିରେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ନିଜେ ମୁଖ୍ୟ ଶାସନ ସଚିବ। ଆଉ ଯେଉଁ ବଡ଼ କଥା ହେଉଛି ଯେ ମନ୍ତ୍ରୀସ୍ତରୀୟ କମିଟିରେ କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ନଥିଲେ, ଅର୍ଥମନ୍ତ୍ରୀ ଥିଲେ ନିରଞ୍ଜନ ପୂଜାରୀ, ରାଜସ୍ୱ ମନ୍ତ୍ରୀ ଥିଲେ, ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ଭିତରେ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ମଧ୍ୟ ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ସେଥିରେ ଥିଲେ ମେମ୍ବର ଅଛନ୍ତି। ତ ଯଦି ସବୁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକଥା କରାଯାଇଛି, ତାହେଲେ ସରକାର ମଧ୍ୟ କାଠଗଡ଼ାକୁ ଟଣା ହେବେ କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଲୋକାୟୁକ୍ତଙ୍କ ପାଖରେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ହାଜର ହେବେ ନା ପକ୍ଷ ରଖିବେ 23 ତାରିଖରେ, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଏବେ ନଜର ରହିବ ଯେ ଲୋକାୟୁକ୍ତଙ୍କ ପାଖରେ ପରବର୍ତ୍ତୀ ଶୁଣାଣି ଯେଉଁ ନଭେମ୍ବର 23ରେ ହେଉଛି, ତାର ଦିଗ କ'ଣ, କେଉଁ ମୋଡ଼ ନେଉଛି ଏଇ ମାସ୍କ ଏବଂ ପିପି କିଟ୍ କିଣା ଦୁର୍ନୀତି। ସମୟ ସରିଛି, ନ୍ୟୁଜ୍ ରୁମ୍କୁ ଏଇଠି ରଖିବା, ନମସ୍କାର।